ମନ ଏ ହଁ ବାବୁ। ଦେ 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 ଗୋଟେ ଚାଟା ଦେ। ହଉ ହଉ। ପ୍ରଚାର କରି କରି ମୁଣ୍ଡ ବିନ୍ଧିଲାଣି। ନାଇଁ 3 ଦିନ ହେଲା ନାଲା ଚା କରୁଥିଲୁ, ଆଜି କଣ କ୍ଷୀର ଚା? ମୋ ମାଇ ପଦଟା ଟିକେ ଖରାପ ଥିଲା ତ ସେଇଥିପାଇଁ ଆଉ। ତୁ ଗାଈ କ୍ଷୀରରେ କଲୁନି? ମାଇ ପଦ ତ ଖରାପ, ଗାଈ ଦୁଇବ କିଏ? ମୁଁ ତ ସେଇ କଥା କହୁଥିଲି। କଣ କରିବୁ କଣ? ତାହେଲେ କ୍ଷୀର ଚାଟା କେତେ ଟଙ୍କା? 10 ଟଙ୍କା। 10 ଟଙ୍କା? କିରେ 10 ଟଙ୍କା ଦେଲା ବେଳକୁ ଗୋଟେ ପ୍ୟାକେଟ କାଗଜ ଖୁରି ଦଉଛନ୍ତି। ତୁ ତା ଭିତରୁ ଗୋଟେ କାଗଜ ଖୁରି ଖୋଲିଦେଇ ତା ଭିତରୁ 3 ଟଙ୍କା ଚା ପୁରେଇ ଦେଇ 10 ଟଙ୍କା। ଅଢିଆ ଗୋଟି ମରତେ ବଇଛୁ ଆଉ। ତମେ 3 ଟଙ୍କା ଚା ପିଉନ? ଆଉ ଦଉନ? ହାତ ଦେଖଉନ? ଗଲୁଆଟା କଣ କହିବୁ ତ ବାବୁ ଇଏ ତମ ଯାତ୍ରା ପାଟେ ଗୋଟେ ଚାନ୍ସ ଦଉନ, ମୁଁ ଆକ୍ଟିଂ କରିମି। ଆକ୍ଟିଂ ଟା କଣ ଛୁଆ ଖେଳ କଥା ପଡିଛି ନା କଣ ରେ? ଯା ଯା ପଳା ପଳା, ଚା ବେପାର କରିବୁ, ଭଲ ପଇସା ପଡିଲା। ବାବୁ ଗୋଟେ ଚାନ୍ସ ଦିଅ। ତୋର କଳା ଅଛି ନା? ଆଉ ମୁଁ ବା ଗୋଟା ପୁଣି କଳା, ଆହୁରି କେତେ କଳା ଦରକାର? ମୁଁ ତ ଦିହ କଳା କଥା କହୁଛି।